ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଯେମିତିକି ଆପଣମାନେ ଦେଖୁଛନ୍ତି, ସକାଳୁ ଉଠିକି ମୁଁ ମୋର କାମରେ ଲାଗିକି ଥିଲି ଆଉ ଭିଡ଼ିଓ ମୁଁ କରି କରିକା ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କାମ କରୁଛି। ଆଉ ଦୁଇଟା ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିଥିଲି, ଗୋଟେ, ଦୁଇଟା, ତିନିଟାରୁ ବଢ଼ିକି ମୋର 30 ଜଣ ଭ୍ୟୁଜ୍ ହେଇଯାଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ବେଳେବେଳେ ମୁଁ ଭାବେ କି ଜଣ ଜଣଙ୍କୁ ଯେଉଁମାନେ ଚାହିଁ ନଥାନ୍ତି ନା, ତାଙ୍କୁ ବି ମିଳିଯାଏ ଯଦି ତାଙ୍କ ଭାଗ୍ୟରେ ଥିବ। ତ ରିସେଣ୍ଟଲି ଏବେ କିଛି ଦିନ ହେବ ମୁଁ ଜଣଙ୍କ ଭିଡ଼ିଓ ଦେଖୁଛି। ବିଶ୍ୱାସ କରିବେନି, ତାଙ୍କ ଫର୍ଷ୍ଟ ମାନେ ସର୍ଟ ଭିଡ଼ିଓ ସେ ଅପଲୋଡ଼ କରିଛନ୍ତି ଆଉ ସେଇ ଫର୍ଷ୍ଟ ଭିଡ଼ିଓରେ ହିଁ ତାଙ୍କର 9 ଲକ୍ଷ ଉପରେ ଭ୍ୟୁଜ୍ ଅଛନ୍ତି। ମୁଁ ସେଇଆ ଭାବି ମୁଁ କହିଲି କି ଆଉ ମାନେ ଭିଡ଼ିଓଟା ବି ସେମିତି କିଛି ମାନେ ମାଷ୍ଟର ପିସ୍ ଏମିତି କିଛି ନାହିଁ, ମାନେ ସେମିତି ହିଁ ନର୍ମାଲ୍ ଥିଲା ଆଉ ଆଣ୍ଡ୍ରଏଡ଼୍ରେ ହିଁ ସୁଟ୍ ହେଇଛି। ବାକି ଭଲ ଥିଲା, ସେମିତି କିଛି ନା, ବହୁତ ବଢ଼ିଆ ଥିଲା। ତ ମୁଁ ସେଇଆ ଭାବିଲି, ମୁଁ କହିଲି, ବାଃ, ଗୋଟେ ଫର୍ଷ୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 9 ଲକ୍ଷ ମାନେ ଭ୍ୟୁଜ୍, ମାନେ ବହୁତ ବଢ଼ିଆ। ଜଣ ଜଣଙ୍କୁ ମାନେ ଯେଉଁମାନଙ୍କର ଭାଗ୍ୟରେ ଥାଏ, ସେମାନଙ୍କୁ ନ ଖୋଜିଲେ ବି ସେ ଜିନିଷ ମିଳିଯାଇଥାଏ ଆଉ ଯେଉଁମାନଙ୍କ ଭାଗ୍ୟରେ ନଥାଏ, ସେମାନେ ଯେତେ ଚେଷ୍ଟା କଲେ ବି ପାଇ ମାନେ ମିଳେନି ତାଙ୍କୁ ସେ ଜିନିଷ। ଆଉ ଆଉ ଗୋଟେ ଜିନିଷ, ସେଇ ଜିନିଷକୁ ନେଇକି କେବେ ମନ ଦୁଃଖ କରିବା କଥା ନାହିଁ କି ମୁଁ ଏତେ ଚେଷ୍ଟା କରୁଛି, ମୋତେ ମିଳୁନି, ଆଉ ସେ ଦେଖ ଫର୍ଷ୍ଟ ଭିଡ଼ିଓ ଇଏ କରିକି ତା'ର 9 ଲକ୍ଷ ଭ୍ୟୁଜ୍। ସେମିତି କେବେ ମାନେ ଚିନ୍ତା କରିବା କଥା ନୁହଁ। କାରଣ ମୁଁ ବି ବହୁତ ଥର ଏମିତି ଭାବେ, ଫିର୍ ଭାବେ, ନାଇଁ, ଭଗବାନ ଯଦି ରଖିଛନ୍ତି କିଛି ଜିନିଷ ତୁମ ପାଇଁ, ଯଦି ମାନେ ସିଏ କେଉଁ ପାଥରେ ତୁମେ ଗୋଟେ ଜାଗା ରାସ୍ତା ଯିବାକୁ ଚେଷ୍ଟା କରୁଛ, କିନ୍ତୁ ସିଏ ଆଉ ଗୋଟେ ରାସ୍ତାରେ ନେଇକି ଯାଉଛନ୍ତି, ତ ତାଙ୍କ ଉପରେ ଭରସାଟା ରଖିବା ବହୁତ ଜରୁରୀ। ତାଙ୍କ ଉପରେ କେବେ ଆଙ୍ଗୁଠି ଉଠେଇବା, ତାଙ୍କୁ କେବେ ପ୍ରଶ୍ନ କରିବାଟା କେବେ ବି ଉଚିତ ନଥିବ। କାରଣ ସିଏ ଜାଣିଛନ୍ତି କେଉଁଟା ଆମ ପାଇଁ ଠିକ୍, ତ ସେ ସେଇ ରାସ୍ତାକୁ ହିଁ ନେଇକି ଆମକୁ ଯିବେ ଯେଉଁଟା ଆମ ପାଇଁ ଭଲ ଥିବ। ହେଇପାରେ ଏଇ ଲାଇନ୍ରେ ଆମ ପାଇଁ କିଛି ଭଲ ନଥିବ କି କ'ଣ, ଯେଉଁଟା ବି ସେଇଟା ଯେହେତୁ ମାନେ ଆମର ଇଚ୍ଛା ଥାଏ। ଯେମିତିକି ଭିଡ଼ିଓ ବନେଇବାଟା ମୋର ଇଚ୍ଛା, ମୁଁ ବନଉଛି। ବାକି ଭଗବାନ ଜାଣିଛନ୍ତି ଏଇଟା ମୋ ପାଇଁ ଭଲ, ଖରାପ। ଆଉ ମାନେ ଯେଉଁଟା ବି ଯଦି ଭଲ ଥିବ ତ ଆଗେଇ ନେବେ, ଯଦି ଖରାପ ଥିବ ତ ମାନେ ରୋକେଇ ଦେବେ ମୋତେ। ତ ସେଇଥିପାଇଁ କେବେ ନିଜକୁ ଇଏ କରିବା କଥା ନାହିଁ ଆଉ ସବୁବେଳେ ଭଗବାନଙ୍କ ଉପରେ ଭରସା ରଖିବା କଥା। ମୋ ଭାଷଣଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଠାକୁର ପୂଜା କରିକି ମୁଁ ଆଉ କିଛି ଭିଡ଼ିଓ ମାନେ ସୁଟ୍ କରିନି, କାରଣ ମୁଁ ବହୁତ ଥକିଯାଏ ସନ୍ଧ୍ୟାବେଳକୁ ଆଉ ମୋର ପେସେନ୍ସ ନଥାଏ ଭିଡ଼ିଓ କରିବାକୁ।